ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଖିଣ୍ଡା ହେବ ଏକ ଜାତୀୟ ପର୍ଯ୍ୟଟନସ୍ଥଳୀ। ଏଠାରେ ସଂଗ୍ରାମୀଙ୍କ ସ୍ମୃତିରେ ନିର୍ମାଣ ହେବ ଏକ ଭବ୍ୟ ମନ୍ଦିର। ଶନିବାର ସୁରେନ୍ଦ୍ର ସାଏଙ୍କ 213ତମ ଜନ୍ମଜୟନ୍ତୀ ଅବସରରେ ତାଙ୍କ ଜନ୍ମସ୍ଥାନ ଝାରସୁଗୁଡ଼ାର ଖିଣ୍ଡାରେ ଏହି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସହଯୋଗ କରିବାକୁ ସେ ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଛନ୍ତି। ଗୋଟିଏ ହ୍ରଦ ଅଞ୍ଚଳ ଏହାକୁ ଏକ ଦର୍ଶନୀୟ ସ୍ଥାନ, ଏକ ପ୍ରେରଣା ସ୍ଥାନ, ପ୍ରତିଦିନ ଲୋକ ଏଠି ଆସି ଯେମିତି ବଡ଼ ବଡ଼ ଦେଶ ଗୁଡ଼ିକରେ, ସମ୍ପନ୍ନ ଦେଶ ଗୁଡ଼ିକରେ ତାର ମହାପୁରୁଷକୁ ମନେ ରଖିବାର ବ୍ୟବସ୍ଥା ଅଛି ଆମ ଦେଶରେ। ଆମେ ସେ ଭଳିଆ ମହାପ୍ରଭୁ ରାମ ମନ୍ଦିର ଯେତିକି ମହତ୍ଵ ଏହାଛଡ଼ା ଖିଣ୍ଡାକୁ ଆଦର୍ଶ ଗାଁ ଭାବେ ଗ୍ରହଣ କରିବାକୁ ସ୍ଥାନୀୟ ସାଂସଦ ନୀତିଶ ଗଙ୍ଗଦେବଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସେ ସମସ୍ତ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଆମ ପାଇଁ ଯେତିକି ମହତ୍ଵ ଆଉ ପବିତ୍ର, ଯେତିକି ଶ୍ରଦ୍ଧା, ଆମେ ସେଇ ଭଳିଆ ଗୋଟେ ମନ୍ଦିର ଏଠି ତିଆରି କରିବା ଯୋଉଥିରେ କି ବୀର ସୁରେନ୍ଦ୍ର ସାଏଙ୍କର ଲଢେଇର ମନ୍ଦିର ତିଆରି ହବ, ବଳିଦାନ ମନ୍ଦିର ତିଆରି ହବ, ପ୍ରେରଣା ଦେବାର ଆମ ମନ୍ଦିର ତିଆରି କରିବା। ପଇସା ମୋର ବିଶ୍ୱାସ ଓଡ଼ିଶା ସରକାର ସେଥିରେ ସହଯୋଗୀ ହେବେ, ଭାରତ ସରକାର ଦାୟିତ୍ୱ ନେବ, କିଛି କାମ ନୀତିଶ ଗଙ୍ଗଦେବ, ଜୟନାରାୟଣ ମିଶ୍ର, ନାଉରୀ ନାୟକ ଏମାନେ କରିସାରିଛନ୍ତି। ଏହା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦର ପରିସରରେ ବୀର ସୁରେନ୍ଦ୍ର ସାଏଙ୍କର ଏକ ଭବ୍ୟ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାନଦୀ କୋଲ୍ଫିଲ୍ଡ ପକ୍ଷରୁ 40 କୋଟି ଟଙ୍କା ବ୍ୟୟରେ ଏହି ପ୍ରତିମୂର୍ତ୍ତି ଦେଶର ନାମୀ ଶିଳ୍ପୀଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଏକ ଅଗ୍ରଣୀ ବିମାନ ବନ୍ଦରରେ ପରିଣତ କରିବାରେ କେନ୍ଦ୍ର ସରକାରଙ୍କ ସଂକଳ୍ପ କଥା କହିଥିଲେ କେନ୍ଦ୍ରମନ୍ତ୍ରୀ। ମୋ ପାଇଁ ଏକ ସୌଭାଗ୍ୟର ଦିନ, ଆଜି 60 ଲକ୍ଷ ଟଙ୍କା ବ୍ୟୟ ବରାଦରେ ମହାନଦୀ କୋଇଲା କମ୍ପାନୀ ଏ ଭବ୍ୟ ମୂର୍ତ୍ତି, ଜଣେ ଭାରତବର୍ଷର ପ୍ରତିଷ୍ଠିତ ଶିଳ୍ପୀଙ୍କ ଦ୍ୱାରା ତିଆରି ହୋଇଥିବା ମୂର୍ତ୍ତିକୁ ଆଜି ଆମେ ସମସ୍ତେ ଲୋକାର୍ପିତ କରିପାରିଲେ ଆମର ମହାପୁରୁଷ ଯାହାଙ୍କ ବିଷୟରେ ଏପର୍ଯ୍ୟନ୍ତ ଅନେକ ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଉଲ୍ଲେଖ କରୁଥିଲେ। ଝାରସୁଗୁଡ଼ାକୁ ଦେଶର ଏକ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ପରିଣତ କରିବାକୁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ଏହା ସମ୍ଭବ ହୋଇପାରିଲେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ତାହା ପ୍ରକୃତ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି କହିଥିଲେ ଧର୍ମେନ୍ଦ୍ର। ଝାରସୁଗୁଡ଼ାର ବିକାଶ ନେଇ କେନ୍ଦ୍ର ସରକାରଙ୍କ ରୋଡ୍ମ୍ୟାପ୍ ସମ୍ପର୍କରେ ସୂଚନା ଦେବା ସହ ଆଗାମୀ ଦିନରେ ଝାରସୁଗୁଡ଼ା ପୂର୍ବ ଭାରତର ବିକାଶର ମୁଖଶାଳା ହେବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏୟାରପୋର୍ଟ ଗୋଟିଏ ତାର କ୍ୟାଟାଲିଷ୍ଟ ହେବ, ତାର ଗୋଟିଏ ବ୍ରିଜ୍ ହେବ। ଏ ଅଞ୍ଚଳରେ ଆଗାମୀ ଦିନରେ ଅଧିକା କୋଇଲା ଉତ୍ପାଦନ, ଅଧିକା ବିଜୁଳି ଉତ୍ପାଦନ, ଆଲୁମିନିୟମ, ଷ୍ଟିଲ, ଜଙ୍ଗଲଜାତ ଦ୍ରବ୍ୟ, କୃଷି, ପନିପରିବା, ଟେକ୍ସଟାଇଲ ତଥା ଏ ଅଞ୍ଚଳରେ ଯେଉଁଭଳିଆ ଶିକ୍ଷାନୁଷ୍ଠାନ ଅଛି, NIT ରାଉରକେଲା ହଉ, ବୁର୍ଲା ଇଞ୍ଜିନିୟରିଂ କଲେଜ ହଉ, GM କଲେଜ ହଉ, ନୂଆକି ଗଢ଼ି ଉଠୁଥିବା IIM ହଉ, ସମ୍ବଲପୁର ୟୁନିଭର୍ସିଟିର କ୍ୟାମ୍ପସ୍ ହଉ, ଏଗୁଡ଼ିକ ଏ ଅଞ୍ଚଳର ବୌଦ୍ଧିକ କ୍ଷମତାକୁ ଆହୁରି ପରିପ୍ରକାଶ କରାଇବ। ଏ ଅଞ୍ଚଳ ଆଗାମୀ ଦିନେ ଗୋଟେ ଅଗ୍ରଣୀ ଅଞ୍ଚଳ ହବ, ଏଟା ମୋର ପୁରା ବିଶ୍ୱାସ। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗଦେଇ ସୁରେନ୍ଦ୍ର ସାଏଙ୍କ ବିରୋଧର ପ୍ରଶଂସା କରିଥିଲେ। ଖିଣ୍ଡାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୀର ସୁରେନ୍ଦ୍ର ସାଏଙ୍କ ବଂଶଧରଙ୍କୁ ଭେଟି ସମ୍ବର୍ଦ୍ଧିତ କରିବା ସହ ସଂଗ୍ରାମୀଙ୍କ ଜନ୍ମସ୍ଥାନ ବୁଲି ଦେଖିଥିଲେ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ ସମ୍ବଲପୁରରୁ ମଳୟଭୂମିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।